नमस्कार जय जगन्नाथ। आज अध्याय को आपण मान स्वागत। ओम नमो भगवते वासुदेवाय। तृतीय अध्याय सर्जाति वंशानुचरित तृतीय अध्याय वर्णित। श्री शुक उवाच एबे हो शुण सावधाने मनुर वंशानुविधाने सर्जाति नामे मनुसुत शुण हो ताहार चरित स्वभावे ब्रह्मिष्ट होइला अंगिरा यज्ञ शिक्षा देला सुकन्या नामे तार कन्या होइला रूपे अनुपमा से कन्या पितार संगते आनंदे पशिला बनस्ते कुमारी पांच सात संगे बने भूलई अतिरंगे से बने भृगुर नंदन तपस्वी नाम ताचवन से बने निश्चल आसने बसई मुनि जोग ध्याने बसिला अनेक बरस रहिला अस्थि चर्म शेष बल्मीक कीट तार देहे मुख ढांकिले मूर्तिकाए बल्मीक कूद प्राय दिशे केवल नयन प्रकाशे एमंते राजकन्या गला चवन निकटे मिलिला बल्मीक कूद मध्ये भिन्न दिशई मुनिक नयन अद्भुत बेनी ज्योति चाही सुकन्या मने विचारई एत सुंदर ज्योति दिशे तेजे तिमिर बने नासे एमंत मने परिमाणी कंटक वृक्षु कंटा आणी सेवेनी ज्योति कला क्षत तक्षणे श्रविला रकत बल्मीक मध्ये शोणी बहे धारा दिशई मुनि देहे मुनि की अपराध कला शुण हे अभिमन्यु बला तक्षणे राजार संगते अपर लोक थिले जेते सर्वे होइले अपराधी होइला मूत्र द्वार रुंधी सुकन्या संगे कन्या जेते थिले से राजार संगते केही न पारे मूत्र करी कांदंती मूत्र द्वार धरी सर्वे करंती हाहाकार शुणी सर्जाति नूर्पवर अद्भुत चाहि सर्वजन कन्या को बोलंती वचन तुझे बनस्ते बुलुथिलु कह तू किबा आचरिलु से कर्म बलेटिए व्याधि रहिला मूत्र द्वार रुंधी सर्वे मारिबा एही क्षणी सुकन्या कहे ताहा शुणी भोता तो बर्मिक उपरे ज्योति जुगल देखी खरे अद्भुत प्राय मोही मणि कंटक वृक्षु कंटा आणी भेदिली जे ज्योति अद्भुत तक्षणे श्रविला रकत ता शुणी नूर्प अति बेगे मिलिला बल्मीकर आगे संभ्रमे बेनी कर जोड़ी कहे बल्मीक तले पड़ी भोकीट बल्मीक तो देह रुधिर बहे किंपा कह मु तोर कली अपराध तो ज्योति कन्या कला भेद से कन्या स्वभावे चंचल सर्वे पाइलु तार फल
নিরোধ খেলা মূত্র দ্বার রখ শরণ গলি তোর এমন্ত রাজা বাক্য শুনি চবন কহে দুঃখ বাণী ভনুর ভৃগুর কুমর চবন ঋষি নাম মোর মু এ অরণ্য তপ করি চিন্তই প্রভু নর হরি আসনে বসিলি নিশ্চল এমন্তে গলা কেতে কাଳ বল্মিক কীট ମୋ শরীরে মাଂସରୁ ଧୀର ଭକ୍ଷୀ ଖରେ ମୂର୍ତ୍ତିକା ମୋହର ଉପରେ ମୁଖେ ଆଚ୍ଛାଦି ନିରନ୍ତରେ ଦେହ ଭକ୍ଷିଲେ ସ୍ୱାଦୁ ରସେ କେବଳ ଅସ୍ଥିର ହେ ଶେଷେ ଏମନ୍ତ ମୁନି ମୁଖୁ ଶୁଣି ଚରଣେ ପଡ଼ି ନୃପମଣି ଧରିଣ ମୁନିଙ୍କ ଚରଣ ବୋଲଇ କର ପରିତ୍ରାଣ ଏ ଯେ ସୁକନ୍ୟା ମୋ ଦୁଲ୍ଲଣୀ ଏ ହେଉ ତୁମ୍ଭର ଘରଣୀ ସତ୍ୟ ବଚନ ଏ ମୋହର ଏଥକୁ ସାକ୍ଷୀ ଦିବା କର ଏମନ୍ତ ରାଜା ମୁଖୁ ଶୁଣି চবন কহে মঞ্জুবাণী এ যে বে সত্য বাক্য তোর শ্রবু সকল মূত্র দ্বার শুনি সে চবন বচন ফিটিলা মূত্র নিরোধন সর্বে লভিলে পরিত্রাণ এবে হো পরীক্ষিত শুণ মুনিঙ্কি কন্যা দান করি রাজা চলিলে নিজ পুরী নিজ জনଙ୍କ সঙ্গে মিশি চবন মহিমা প্রকাশী সুকন্যা চবন সমীপে খটই মন অনুরূপে নিত্য কল্পিত ভিক্ষা আনি যে মিলে শাক কন্দ পানি এমন্তে শুণ নূর্পবর বিধাতা বিধি বলিয়ার এমন্তে কেতে দিন গলা সুকন্যা রজ প্রকাশিলা সেদিন প্রভাতর কালে অশ্বিনী কুমারে মিলিলে মুনিঙ্কি নমস্কার করি বসিলে আসন আবরি চবন উঠি মন তোষে অশ্বিনী কুমারଙ୍କ পাশে পাদার্ঘে চরণ পূজিলে অনেক স্তুতি বাক্য কলে ବୋଲନ୍ତି ବିଶ୍ୱାସ କରାଇ ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ ଯେ ତୁମ୍ଭ ନାମ ଉଚ୍ଚାରନ୍ତି ରୋଗ ପ୍ରବନ୍ଧୁ ସେ ତରନ୍ତି ଦେଖ ଏ ମୋହର ଶରୀର ଜରା ଅବସ୍ଥା ଜର ଜର ସର୍ଜାତି କନ୍ୟା ମୋତେ ଦେଲା ଭାବ ଅଭାବ ନ ଜାଣିଲା ଦେଖ ଏ କନ୍ୟା ପତିବ୍ରତା ଏହାକୁ ହୁଅ ବରଦାତା ଏ ବୃଦ୍ଧ ଦୁଃଖ ମୋର ହର ଯୁବା ବୟସ ମୋର କର ମୁଁ ପୁଣି ତୁମ୍ଭ ଉପକାର କରିବି ଯଥାର୍ଥ ବ୍ୟବହାର ତୁମ୍ଭେ ଯେ ଦେବ ବୈଦ୍ୟ ଦୋଷେ ଯଜ୍ଞେ ନ ଲାଭ ସୋମ ଅଂଶେ ଯଜ୍ଞେ ମୁଁ ତୁମ୍ଭଙ୍କୁ ବରିବି ଆନନ୍ଦେ ଯଜ୍ଞ ଭାଗ ଦେବି ଇନ୍ଦ୍ର କି କରିବ ମୋହର ଯୁବା ଶରୀର ମତେ କର ଏମନ୍ତ ମୁନି ମୁଖୁ ଶୁଣି ଅଶ୍ବିନୀ ସୁତେ ମନେ ଗୁଣି ବୋଲନ୍ତି ମୁନି ମୁଖ ଚାହିଁ একথা অন্যথা নুহই আম্ভর সঙ্গে সিদ্ধ হ্রদে স্নান কর অপ্রমাদে হইব অমর স্বরূপ
প্রত্যক্ষে মন্ত্র বল দেখো, তা শুনি চবন আনন্দে, বেগে পশিলে সিদ্ধ হ্রদে। তিনি হে হস্ত হস্ত ধরি, জলে বুড়িলে বলি হরি। তক্ষণে এক রূপ হই, উঠিলে কন্যা মুখ চাহি। কিয় বা দেবা পটান্তর, রূপে মোহিলে সুর নর। ସେ କନ୍ୟା ତାରେ ଚାହିଁଥିଲା, ନିଜ ସ୍ୱାମୀଙ୍କି ନ ଚିହ୍ନିଲା। ବିକଳେ ହୋଇ ଛନ ଛନ, ଅନାଇ ତାହାଙ୍କ ବଦନ। କର ଯୁଗଳ ମୁଣ୍ଡେ ଦେଇ, ବୋଲଇ କର ତ୍ରାହି ତ୍ରାହି। ମୁଁ ଯେବେ ସତ୍ୟ ପ୍ରତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ଅଶ୍ଵିନୀ ସୁତେ ତାହା ଶୁଣି, ସ୍ୱାମୀ କି ଦେଲେ ତାର ଆଣି। ମୁନି କି ନମସ୍କାର ହୋଇ, ସ୍ୱର୍ଗେ ଚଳିଲେ ବେନି ଭାଇ। ଶୁଣ ହୋ ପରୀକ୍ଷିତ ଏବେ, ସଜାତି ଯଜ୍ଞର ଆରମ୍ଭେ। ଚବନ ଆଶ୍ରମେ ମିଳିଲା, ନୟନେ ଅଦ୍ଭୁତ ଦେଖିଲା। ନିଜ କନ୍ୟାର ପାଶେ ବସି, ଅଛି ପୁରୁଷେ ତେଜରାଶି। ସୁକନ୍ୟା ଆସି ପିତା ପାଦେ, ସ୍ୱଭାବେ ନମିଲା ଆନନ୍ଦେ। ତାହାକୁ କଲ୍ୟାଣ ନ କରି, କନ୍ୟାକୁ ବୋଲେ କୋପ ଭରି। ଅଦ୍ଭୁତ କର୍ମ ଏ ତୋହର, ଅତ୍ୟନ୍ତ ବୃଦ୍ଧ ତୋର ବର। ତାର ଚରଣ ସେବା ଛାଡ଼ି, ଯୁବା ପୁରୁଷେ ମନ ବଢି। କେମନ୍ତେ ବଳିଲା ତୋ ମତି, ସଂସାରେ ହୋଇଲୁ ଅସତି। କୁଳ ଦୂଷଣ କର୍ମ କଲୁ, ବୃଦ୍ଧ ସ୍ୱାମୀଙ୍କୁ ଉପେଖିଲୁ। ଯାର ପୁରୁଷେ କଲୁ ମତି, ଏ ବଡ଼ ତୋହର ଅନୀତି। ଉଭୟ କୁଳ କଲୁ ନାଶ, ପର ପୁରୁଷେ ତ ବିଶ୍ୱାସ। ଏ କର୍ମେ ପିତା ପତି ବଂଶ, ନରକେ କରାଇଲୁ ବଶ। ଏମନ୍ତ ପିତା ବାକ୍ୟ ଶୁଣି, ହସି ବୋଲଇ ତା ଦୁଲଣି। ଭୋତା ତ ଭ୍ରାନ୍ତି ତୁ ନ କର, ଏହିଟି ମୋର ନିଜ ବର। ଏମନ୍ତ ପିତାର ଅଗ୍ରତେ, ସର୍ବ କହିଲା ଆଦ୍ୟ ପ୍ରାନ୍ତେ। ଯେମନ୍ତେ ସ୍ୱର୍ଗ ବୈଦ୍ୟ ଆସି, ସୁନ୍ଦର କଲେ ଜଳେ ପଶି। ବୃଦ୍ଧକୁ ଯୁବା ରୂପ କଲେ, ରଥ ଆରୋହୀ ସ୍ୱର୍ଗେ ଗଲେ। ଏମନ୍ତେ କନ୍ୟା ବାକ୍ୟ ଶୁଣି, ଅତି ଆନନ୍ଦ ନୃପମଣି। ତକ୍ଷଣେ ଦୁହିତା ବଚନ, ଅଦ୍ଭୁତ ଶୁଣି ସେ ରାଜନ। ଅତି ଆନନ୍ଦେ ମୋଦ ଭରି, ନିଜ ଦୁହିତା କୋଳ କରି। ତକ୍ଷଣେ ନିଜ ପୁରେ ଗଲା, ଶୁଣ ହୋ ଅଭିମନ୍ୟୁ ବଳା। ନିଜ ଭୁବନେ ନୃପମଣି, ଚବନ ମୁନି ଗୃହେ ଆଣି। আগম নিগম উকতে, যজ্ঞ সে কলা বহুমতে। চবন বাক্যে যজ্ঞে তার, মিলিলে অশ্বিনী কুমার। তাহাଙ୍କୁ সোম দেବା ବେଳେ, ଇନ୍ଦ୍ର ମିଳିଲା ଯଜ୍ଞଶାଳେ। ବଜ୍ର ଉଞ୍ଚାଇ କୋପ ଭରେ, ନିଷେଧ କଲା ମନ୍ତ୍ର ସ୍ୱରେ। ତା ଦେଖି ଚବନ ଉଠିଲେ, ଇନ୍ଦ୍ରର ବ୍ରଜକୁ ସମ୍ବିଲେ। ମାରି ନ ପାରି ବଜ୍ର କୋପେ, ଇନ୍ଦ୍ର ଶରୀର କ୍ରୋଧେ କମ୍ପେ। ବୋଲଇ ମୁନି ମୁଖ ଚାହିଁ, একথা উচিত নুহই। যজ্ঞে এহাଙ୍କ ଭାଗ ନାହିଁ, ଆହୁତି ଦେଉ କାହିଁ ପାଇଁ। ଚବନ ବୋଲେ ଇନ୍ଦ୍ର ଚାହିଁ,
ସତ୍ୟ ଯେ କରିଅଛି ମୁହିଁ ଏ ଯହୁଁ ଯୁବା କଲେ ମୋତେ ଆହୁତି ଦେବି ଯଜ୍ଞ ଅନ୍ତେ ଯଜ୍ଞରେ ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ ବ୍ୟାଧି ନାସିବେ ଯଜମାନେ ଏମନ୍ତେ ଚବନ ବଚନେ ତୋଷ ହୋଇଲା ସୁରନାଥ ମୁନି ଛାଡ଼ିଲେ ତାର ହସ୍ତ ସେଦିନୁ ସର୍ବଦେବେ ଯଜ୍ଞେ ତାକୁ ସ୍ଥାପିଲେ ହବିର୍ଭାଗେ ଶେଷେ ସୋମ ଭାଗ ପାନ୍ତି ଏବେ ହୋ ଶୁଣ ନରପତି ଏମନ୍ତେ ଯଜ୍ଞ କର୍ମ ଫଳେ ପୁତ୍ରେ ଜନ୍ମିଲେ ରାଜା କୂଳେ ଅତି ସୁନ୍ଦର ଅନୁପମ ଶୁଣ ହୋ ପୁତ୍ରଙ୍କର ନାମ ଉତାନ ବରହି ଆନର୍ତ ତୃତୀୟ ଭୂରି ସେନ ଜାତ ସର୍ଜାତି ପୁତ୍ରେ ମହାତେଜେ ପ୍ରଜା ପାଳିଲେ ଶୁଭେ ରାଜେ ଆନର୍ତ ନାମେ ମଧ୍ୟ ସୁତ ଶୁଣ ହୋ ତାହାଙ୍କ ଚରିତ ସେ ନିତ୍ୟ ହରି ସେବା କରେ ତାହାର ପତ୍ନୀର ଉଦରେ ରେବତ ନାମେ ପୁତ୍ର ଜାତ ହୋଇଲା ଅତି ବଳବନ୍ତ ସମୁଦ୍ର ମଧ୍ୟରେ ପୁର କଲା ତା ନାମ କୁଶସ୍ଥଳୀ ଦେଲା ସେ ରାଜ୍ୟ ବସି ଦିନା କେତେ ଭୋଗ ଭୁଞ୍ଜିଲା ମନ ସୁସ୍ତେ ନିତ୍ୟ ସେ ବିଷ୍ଣୁଙ୍କୁ ଚିନ୍ତଇ ତାହାର ଶତ୍ରୁ ନାହିଁ କେହି ତାହାର 100 ପୁତ୍ର ଜାତ ତାହାଙ୍କ ମଧ୍ୟରେ ଜ୍ୟେଷ୍ଠ ଭ୍ରାତ କୁକୁଦ୍ମି ନାମ ତାର ହୋଏ ଇନ୍ଦ୍ର କମ୍ପଇ ଯାର ଭଏ ରେବତୀ ନାମେ କନ୍ୟା ତାର ସୁନ୍ଦରେ ନାହିଁ ପଟାନ୍ତର ସେ କନ୍ୟା ଘେନି ଅତି ଦୁଃଖେ ଆସି ମିଳିଲେ ବ୍ରହ୍ମ ଲୋକେ ଭୂମିରେ ନୃପତି କୁମର ଯେତେ ମିଳିଲେ ତାକୁ ବର ତାଙ୍କୁ ନ ଦେଲା କୁଳ ଶ୍ରେଷ୍ଠେ ମିଳିଲା ବ୍ରହ୍ମାଙ୍କ ନିକଟେ ସେ ବ୍ରହ୍ମା ଘେନି ମହାଜନ କରଇ ବିଷ୍ଣୁଙ୍କ କୀର୍ତ୍ତନ କ୍ଷଣେ ରହିଲା ତାକୁ ଦେଖି ସେ ଧାତା କୀର୍ତ୍ତନ ଉପେକ୍ଷି ତକ୍ଷଣେ ଚାହିଁ ତା ବଦନ ବୋଲନ୍ତି ମଧୁର ବଚନ କିମ୍ପା ଅଇଲୁ ବ୍ରହ୍ମ ଲୋକେ ଏ କନ୍ୟା ଘେନି ମନ ଦୁଃଖେ ବ୍ରହ୍ମା ବଚନେ ଦଣ୍ଡଧାରୀ ଚରଣେ ନମସ୍କାର କରି ବୋଲଇ ଅତି ଦୁଃଖ ଭରେ ଏ କନ୍ୟା ଦେବୀ କେଉଁ ବରେ ଏ କଥା ରାଜା ମୁଖୁ ଶୁଣି ହସି ବୋଲନ୍ତି କୁଶ ପାଣି ଅଦ୍ଭୁତ କଥା ଏ ତୋହର ଭୂମିରେ ନବରିଲୁ ବର ଯା କଥା ଅଇଲୁ ତୁ କହି ଭୂମିରେ ତାଙ୍କ ବଂଶ ନାହିଁ ବ୍ରହ୍ମାଣ୍ଡ ମଧ୍ୟରେ କାଳ ବଳେ ଅନେକ ଯୁଗ ବହି ଗଲେ ସେ ପୁତ୍ର ନାତି ତାଙ୍କ ଥିଲେ କାଳର ବଳେ ନାଶ ଗଲେ ସେ ଗୋତ୍ର ନାହିଁ ରବି ତଳେ ଶୁଣ ହେ ଯେତେ ଯୁଗ ଗଲେ ପ୍ରଚଣ୍ଡ କାଳ ଲୀଳା ବଳେ ବିଷ୍ଣୁ ବିହରେ ରବି ତଳେ ଶପଥ ବିଂଶ ଚତୁର୍ଯୁଗ ଭୂମିରେ କାଳ କଲା ଭୋଗ ଅଧିକ 3 ଯୁଗ ଗଲା କଳି ଆଗମ ଆସି ହେଲା ଦ୍ୱାପର ଯୁଗ ଅବସାନ ଏବେ ତୁ ଶୁଣ ମୋ ବଚନ ଭାରା ଯେ ନିବାରଣ ଅର୍ଥେ ବିଷ୍ଣୁ ଜନ୍ମିଲେ ଏ ଜଗତେ ଦେବକୀ ଗର୍ଭେ ଦେହ ବହି ନୀଳ ଧବଳ ରୂପ ହୋଇ ଅନନ୍ତ ବଳ ଭଦ୍ର ରୂପେ ଜନ୍ମ ଲଭିଲେ ମୋହ କଳ୍ପେ ଏ କନ୍ୟା ରତ୍ନ ତାଙ୍କୁ ଦେଇ ଭବସାଗରୁ ତର ତୁହି ହେମନ୍ତ ବ୍ରହ୍ମା ମୁଖୁ ଶୁଣି ଆନନ୍ଦ ମନେ ନୃପମଣି
ତକ୍ଷଣେ ନିଜ ପୁରେ ଗଲା ଶୁଣ ହୋ ଗୋବିନ୍ଦର ଲୀଳା ତାହାଙ୍କ ଯେତେ ଭ୍ରାତା ଥିଲେ ଯକ୍ଷଙ୍କ ଭଏ ପଳାଇଲେ ସେ କନ୍ୟା ବଳ ଦେବେ ଦେଇ ଆନନ୍ଦେ କୃତକୃତ୍ୟ ହୋଇ ତପ କରଣେ ଶୁଦ୍ଧ ମନେ ମିଳିଲା ବଦରିକାଶ୍ରମେ ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଦେ ଭାଗବତ ସୁଜନେ ଏଣେ ମତି କର ତରିବ ସଂସାର ସାଗର ଅନ୍ତେ ପାଇବ ଚକ୍ରଧର ଏଣେ ବିଶ୍ୱାସ ମନେ କର। इति श्रीमद्भागवते महापुराणे परमहास्यां संहितायां नवम स्कंदे सर्जाति वंशानुचरिते तृतीयोऽध्याय।